ବିକାଶ ନାଁରେ କୋଟି କୋଟି ଖର୍ଚ୍ଚ, ହେଲେ ବିକାଶ ପାଇଁ ଆସୁଥିବା ଅର୍ଥ ହେଉଛି ଚଳୁ। ବିକାଶ କେମିତି ଝୁଣ୍ଟୁଛି ଗଜପତି ଜିଲ୍ଲାରେ ତାହା ଉପରେ ନଜର ପକାନ୍ତୁ। ଏହି ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଲୁହାଖୁଣ୍ଡି ଗ୍ରାମ। ସ୍ୱାଧୀନତାର 74 ବର୍ଷ ପରେ ଗାଁକୁ ନାହିଁ ଭଲ ରାସ୍ତାଟିଏ। ଦେଖନ୍ତୁ ଭିଜୁଆଲକୁ, କେମିତି ଦୋଳାରେ ନିଆଯାଉଛି ରୋଗୀଙ୍କୁ। ଏହି ଅଞ୍ଚଳରେ ଏହା ହେଉଛି ନୀତିଦିନିଆ ଘଟଣା। ମାଟି ଓ କାଦୁଅ ରାସ୍ତା ହିଁ ଗ୍ରାମବାସୀଙ୍କ ନିୟମିତ ରାସ୍ତା। ବର୍ଷା ହେଲେ କଥା ସରିଲା, ହେଲେ ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ ନା ଭାଙ୍ଗୁଛି ବିଧାୟକଙ୍କ ନୀତି, ନା ଦେଖୁଛନ୍ତି ସ୍ଥାନୀୟ ସାଂସଦ। କେବଳ ନିର୍ବାଚନ ଆସିଲେ ନେତାମାନେ ପାଦ ପକାନ୍ତି ଆଉ ଅଜାଡ଼ି ଦିଅନ୍ତି ପ୍ରତିଶ୍ରୁତିର ପାହାଡ଼। ଏ ରାସ୍ତା ପାଇଁ ବୋଲିକି ଆମେ ଅନେକ ଥର ହେଲା ପଞ୍ଚାୟତ ମଧ୍ୟରେ ସେଠି ଜଣାଉଛୁ, ଭିଡ଼ିଓ ମାଧ୍ୟମରେ ସେଠି ଭିଡ଼ିଓକୁ ମଧ୍ୟ ଜଣାଉଛୁ, ହେଲେ ବି ତାଙ୍କେ ଆମ ଉପରେ ଏତେ ନିର୍ଭର କରୁନାହାନ୍ତି। ଆଉ ଆମେ ଏମିତି ଡେଲିଭରି ହେଲେ କି କ'ଣ ଉପରେ, ଆଉ ଏମିତି ରୋଗ ଆକ୍ରାନ୍ତରେ କି ନହେଲେ କି ବେମାର ପଡ଼ିଲେ ଆମେ ମେଡ଼ିକାଲକୁ ଯାଇ ହେଉନି। ଆଉ ଏମିତି ଡେଲିଭରି ହେଲେ ମଧ୍ୟରୁ ଆଉ ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ମଧ୍ୟ ସୁବିଧା ହେଉନି, ରାସ୍ତା କ୍ଲିୟର ନହେବାରେ। ଆଜି ପର୍ଯ୍ୟନ୍ତ ଖାଲି କଥାରେ ହିଁ ରହିଯାଉଛି ସିନା, ସେମାନେ ଆସିକରି କାମ କରୁନାହାନ୍ତି। ଯଦି ବା ଯେଉଁ ମାନେ ଯେଉଁ ରାସ୍ତା କାମ ଧରୁଛନ୍ତି ସେମାନେ ମାଟି ଖାଲି ଉପରେ ଉପରେ ମାଟି ପକାଇ ଦେଉଛନ୍ତି, ସେଇଟାକୁ ଠିକ୍ରେ କାମ ହେଉଛି କି ନାହିଁ, ବିଲ୍ ପତ୍ର ହୋଇଯାଉଛି ନା, ଆଉ ସେଇଟା ଆଉ ଥରେ ଦୁଇ ଥର ବର୍ଷା ହେବା କ୍ଷଣି ସେ ପୂର୍ବ ପରି ଏକା ହୋଇଯାଉଛି, ଯାହାର ଫଳରେ ଆମେ ଠିକ୍ ଭାବରେ ଆମେ ଯାଇପାରୁନୁ। ଆମେ ଯଦି ପେସେଣ୍ଟକୁ ନେବା ପାଇଁ ହେଲେ କାଠରେ ବାନ୍ଧିକି ଆଉ ଲୁଗା କରିକି କାଠରେ ବାନ୍ଧିକି ଭୂଇଁକି ନେଉଛୁ। ଗାଁକୁ ରାସ୍ତା ନାହିଁ, ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ, ଭଗବାନଙ୍କ ଭରସାରେ ସ୍ଥାନୀୟ ଅଞ୍ଚଳବାସୀ। ଦେଖନ୍ତୁ ଏହି ଦୃଶ୍ୟକୁ, ଏ ଦୃଶ୍ୟ ହେଉଛି ସବରପଲ୍ଲୀ ପଞ୍ଚାୟତର। ପଞ୍ଚାୟତରେ କୁଇକନ୍ଧ ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରୁଛନ୍ତି। ଆର୍ ଉଦୟଗିରି ବ୍ଲକ କାର୍ଯ୍ୟାଳୟର ନିକଟରେ ରହିଥିବା ଏହି ଗ୍ରାମଟି ବର୍ଷ ବର୍ଷ ଧରି ଅବହେଳିତ। ପକ୍କା ସଡ଼କଟିଏ ନିର୍ମାଣ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଛନ୍ତି ଗ୍ରାମବାସୀ। ସେପଟେ ମନରେଗା ଯୋଜନାରେ ବାରମ୍ବାର ରାସ୍ତାରେ ମାଟି ପକାଇ ବିଲ୍ କରାଯାଉଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଅତି ଦୟନୀୟ ହୋଇପଡ଼ୁଛି। ଆଖି ତାଙ୍କର ମୁଜି ଯାଇଛି, କାଲି ପର୍ବତ ପାହାଡ଼ ତାଙ୍କର ଉଜ୍ଜଳ ହେଉଛି, ଆମର ଏଇ ରାସ୍ତା କରିବା ପାଇଁ ତାଙ୍କର ଆଖି ନାହିଁ। ଆଉ ଜିଲ୍ଲାପାଳ ଶୁଣୁନାହିଁ, ବିଡ଼ିଓ ଶୁଣୁନାହିଁ, ଏମଏଲଏ ଶୁଣୁନାହିଁ, ଆଉ ଜିଲ୍ଲା ଜିଲ୍ଲା ପରିଷଦ ଶୁଣୁନାହିଁ, କ'ଣ କରିବୁ, କାହାକୁ ଆଉ କାହାକୁ ଗୁହାର କରିବୁ। ଏଇଟା ଆଜ୍ଞା ସରକାର ଯଦି ଚାହିଁଥାନ୍ତା ସଡ଼କ ଯୋଜନା କରିଦେଇଥାନ୍ତା, ମାତ୍ର 2 କିଲୋମିଟର ଉଦୟଗିରିରୁ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ଆଶା ଦିଦି ହେ ସାର୍, ଗାଡ଼ି ଯିବାକୁ ବି ଆସିବାକୁ ବି ବହୁତ କଷ୍ଟ, ସେଥିପାଇଁ ଆମକୁ ରାସ୍ତା ସରକାର ସହଯୋଗ କଲେ ଆମକୁ ଭଲ ହେବ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ବିକାଶ ପାଇଁ ସରକାର କରୁଛନ୍ତି ମାଳ ମାଳ ଯୋଜନା, ହେଲେ ଏ ଯୋଜନାର ସୁଫଳ କିଏ ପାଉଛି ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଦ୍ୱୀପତଳ ଅନ୍ଧାର ସଦୃଶ ଗଜପତି ଜିଲ୍ଲାର ଆରୁଦିଗିରି ବ୍ଲକ ଠାରୁ ମାତ୍ର 2 କିଲୋମିଟର ଲୁହାଖୁଣ୍ଟି ଗାଁକୁ ଅଦ୍ୟାବଧି ରାସ୍ତା ଖଣ୍ଡିଏ ନଥିବା ହେତୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗ୍ରାମବାସୀ ନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀକୁ ବାରମ୍ବାର ଅଭିଯୋଗ ଜଣାଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଏହି ଦୃଶ୍ୟ ପ୍ରସାରଣ ପରେ ସରକାରଙ୍କର କେବେ ନିଦ ଭାଙ୍ଗିବ ଏବଂ ଲୁହାଖୁଣ୍ଟି ଗ୍ରାମକୁ କେବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସଂଯୋଗ କରାଯାଇପାରିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକ ଲୁହାଖୁଣ୍ଟି ଗ୍ରାମରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।